ଗଣଶିକ୍ଷା ମନ୍ତ୍ରୀଙ୍କ ଅଞ୍ଚଳରେ ପ୍ରାଥମିକ ଶିକ୍ଷାର ବିକଳ ଚିତ୍ର। ଘର ଥିଲେ ଗୁରୁ ନାହାନ୍ତି, ଗୁରୁ ଥିଲେ ନାହିଁ କ୍ଲାସରୁମ। ଗୋଟିଏ କୋଠରୀରେ ପଢ଼ା ଯାଉଛି ପ୍ରଥମରୁ ପଞ୍ଚମ। ପାଞ୍ଚଟି ଶ୍ରେଣୀର ପିଲାଙ୍କ ପାଇଁ ରହିଛନ୍ତି ମାତ୍ର ଜଣେ ଶିକ୍ଷକ। ରାଜ୍ୟରେ ଭାଙ୍ଗି ପଡ଼ିଲାଣି ଶିକ୍ଷା ବ୍ୟବସ୍ଥାର ମେରୁଦଣ୍ଡ। ଗୁରୁ ଦିବସରେ କଳାପଟି ପିନ୍ଧିବାକୁ ଶିକ୍ଷକ ଦେଲେଣି ଚେତାବନୀ। ରାତି ପାହିଲେ ଗୁରୁ ଦିବସ, ହେଲେ ଏହାକୁ ମର୍ଯ୍ୟାଦା ଦିବସ ଭାବେ ପାଳିବାକୁ ଚେତାବନୀ ଦେଲେଣି ପ୍ରତାରଣାର ଶିକାର ଗୁରୁ। ଶିକ୍ଷକଙ୍କୁ ସମାନ ଦାବି କରି ଲୋୟର ପିଏମ୍ଜିରେ କଳା ବ୍ୟାଜ୍ ପିନ୍ଧି ପ୍ରଦର୍ଶନ ପାଇଁ ଚେତାବନୀ ଦେଇଛନ୍ତି ଓଷ୍ଟାର ହଜାର ହଜାର ଶିକ୍ଷକ। ଏହି ଗୁରୁ ଦିବସକୁ ମର୍ଯ୍ୟାଦା ଦିବସ ଭାବେ ପାଳନ କରିବାକୁ ଯାଉଛୁ, ବାରମ୍ବାର ପ୍ରତିଶ୍ରୁତି ଦେଇ ପ୍ରତାରଣା କରିଛନ୍ତି, ତେଣୁ ତାରି ପ୍ରତିବାଦରେ କଳା ବ୍ୟାଜ୍ ପିନ୍ଧି 12:30ରେ ଏକ ନିରବ ଶୋଭାଯାତ୍ରାରେ ଗୁରୁମାନେ 30,000 ଉର୍ଦ୍ଧ୍ୱ ଶିକ୍ଷକ ସେଥିରେ ସମବେତ ହେବେ। ଗୋଟିଏ ପଟେ ଗୁରୁଙ୍କ ଅସନ୍ତୋଷ, ଅନ୍ୟପଟେ ରାଜ୍ୟରେ ଭୁଶୁଡ଼ିଛି ପ୍ରାଥମିକ ଶିକ୍ଷା। ଫେଲ୍ ମାରିଛି ସର୍ବଶିକ୍ଷା ଅଭିଯାନ। ଖୋଦ୍ ଗଣଶିକ୍ଷା ମନ୍ତ୍ରୀ ସୁଦାମ ମାରାଣ୍ଡିଙ୍କ ନିର୍ବାଚନ ମଣ୍ଡଳୀରେ ଅବ୍ୟବସ୍ଥା ଭିତରେ ପାଠ ପଢ଼ୁଛନ୍ତି କୁନି କୁନି ପିଲା। ଏହା ହେଉଛି ବାଙ୍ଗିରିପୋଷି ବ୍ଲକରେ ଥିବା ସତଭାୟା ପ୍ରାଥମିକ ବିଦ୍ୟାଳୟର ଦୃଶ୍ୟ। ପାଞ୍ଚଟି ଶ୍ରେଣୀକୁ ରହିଛି ଗୋଟିଏ ମାତ୍ର ଶ୍ରେଣୀଗୃହ। ସେପଟେ ଶିକ୍ଷାଦାନ ପାଇଁ ରହିଛନ୍ତି ମାତ୍ର ଜଣେ ଶିକ୍ଷୟିତ୍ରୀ ଏବଂ ଜଣେ ଶିକ୍ଷକ। ସେହିପରି ଇଏ ହେଉଛି ସେହି ବ୍ଲକର ହାଣଦା ପ୍ରାଥମିକ ବିଦ୍ୟାଳୟର ଚିତ୍ର। ଏଠି ସ୍ଥିତି ଆହୁରି ସଙ୍ଗୀନ। ଗୋଟିଏ ଶ୍ରେଣୀରେ ପ୍ରଥମରୁ ପଞ୍ଚମ ମୋଟ 20 ଜଣ ଛାତ୍ରଛାତ୍ରୀ ପଢ଼ୁଥିବା ବେଳେ ଶିକ୍ଷାଦାନ ପାଇଁ ରହିଛନ୍ତି ମାତ୍ର ଜଣେ ଶିକ୍ଷୟିତ୍ରୀ, ଯାହାକୁ ନେଇ ସାଧାରଣରେ ପ୍ରକାଶ ପାଇଛି ଗଭୀର ଅସନ୍ତୋଷ। ଗୋଟେ ସ୍କୁଲରେ ଶିକ୍ଷକ ତ ନିହାତି ଆବଶ୍ୟକ, ଏକଲା ତ ପାରୁନି, ଆଉ ରୁମ୍ ବି ଆଉ ଗୋଟେ ନିହାତି ଦରକାର। ରୁମ୍ ଦୁଇଟା ରୁମ୍ ହେଲେ, ଦୁଇ ଜଣ ଶିକ୍ଷକ ହେଲେ ଆମେ ଠିକ୍ସେ କାମ ତୁଲେଇ ପାରିବୁ। ଏଠି ଅଛି ଗୋଟେ କ୍ଲାସରୁମ୍, କ୍ଲାସରୁମ୍ 1-5 ତ ପଢ଼ୁଛନ୍ତି, ତ ଆଉ ଦୁଇଟା ଯେଉଁ ରୁମ୍ ଥିଲା ସେଗୁଡ଼ା ପରିତ୍ୟକ୍ତ ଅବସ୍ଥା କିଛି କାମରେ ଆସୁନି, ସେଗୁଡ଼ା ପୁରା ଡ୍ୟାମେଜ୍ ହୋଇଯାଇଛି। ଆଉ ଗୋଟେ କ୍ଲାସ୍ରେ ପଢ଼ୁଛନ୍ତି 1-5 କ୍ଲାସ୍, ତ ଏକାଥରେ ଦୁଇଟା କ୍ଲାସ୍ର ପଢ଼େଇଲେ କିନ୍ତୁ ସମୟ ହୋଇପାରୁନି, ଯାହାଫଳରେ ଛୁଆଗୁଡ଼ା କିଛି ବୁଝିପାରୁନାହାନ୍ତି। ଇଏ ତ ଥିଲା ବର୍ତ୍ତମାନର ଗଣଶିକ୍ଷା ମନ୍ତ୍ରୀଙ୍କ ଅଞ୍ଚଳର ଦୃଶ୍ୟ। ଏବେ ଟିକେ ପୂର୍ବତନ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କ ଅଞ୍ଚଳର ଏ ଦୃଶ୍ୟ ଦେଖନ୍ତୁ। ଶ୍ରେଣୀଗୃହ ଅଭାବରୁ ବାତ୍ୟା ଆଶ୍ରୟସ୍ଥଳୀରେ ଗଢ଼ା ଚାଲିଛି ପିଲାଙ୍କ ଭବିଷ୍ୟତ। ଫନି ବାତ୍ୟାରେ ବଉଳପଦା ପଞ୍ଚାୟତ ହାଇସ୍କୁଲର ଅନେକ ଘର ଭାଙ୍ଗିଯିବାରୁ ସେଠାରେ ପାଠପଢ଼ା ସମ୍ଭବ ହେଲାନି, ସେଥିଲାଗି ପିଲାଙ୍କୁ ଏହି ବାତ୍ୟା ଆଶ୍ରୟସ୍ଥଳୀରେ ପାଠ ପଢ଼ାଗଲା। ହେଲେ ଆଜକୁ 4 ବର୍ଷ ବିତିଯାଇଥିଲେ ବି ଏମାନଙ୍କୁ ସ୍ଥାୟୀ ବିଦ୍ୟାଳୟ କୋଠରୀଟିଏ ନିର୍ମାଣ କରି ଦେଇପାରୁନାହାନ୍ତି ରାଜ୍ୟ ସରକାର। ବାତ୍ୟା ଆଶ୍ରୟସ୍ଥଳୀରେ ବର୍ଷା ଦିନେ ପାଣି ଗଳୁଥିବାରୁ ବାଧାପ୍ରାପ୍ତ ହେଉଛି ପାଠପଢ଼ା, ଫଳରେ ପିଲାଙ୍କଠୁ ନେଇ ବିରୋଧୀ ଦଳ ଏ ବାବଦରେ ସରକାରଙ୍କୁ ଟାଣିଛନ୍ତି ପ୍ରଶ୍ନ ଘେରକୁ। ଏହାଛଡ଼ା ବଲାଙ୍ଗୀର ଜିଲ୍ଲାରେ ଭାଙ୍ଗି ପଡ଼ିଛି ରାଜ୍ୟର ଶିକ୍ଷା ବ୍ୟବସ୍ଥାର ମେରୁଦଣ୍ଡ। ସଇଁତଳା ବ୍ଲକ ଅନ୍ତର୍ଗତ କରମତାଲା ପଞ୍ଚାୟତର ଭଣ୍ଡାରବାଞ୍ଜି ଗାଁରେ ଥିବା ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଗୋଟିଏ ଶ୍ରେଣୀଗୃହରେ ପଢ଼ୁଛନ୍ତି ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପିଲା। ଆମ ସ୍କୁଲ ଟିକେ ଭାଙ୍ଗି ଯାଇଥିବାରୁ ଫୋନି ବାତ୍ୟାରେ ଆମେ ଗୁରୁଜୀ ଗୁରୁମାଙ୍କୁ କେତେଥର ଅଭିଯୋଗ କରିଛୁ, ଏଠି ପାଣି ଗଳିକି ଫ୍ୟାନ୍ରୁ କରେଣ୍ଟ ମାରୁଛି ପିଲାମାନଙ୍କୁ, ସେଥିପାଇଁ ଆମେ ସରକାରଙ୍କୁ ଅଭିଯୋଗ ମାନେ ଦାବି କରୁଛୁ ଯେ ଆମକୁ ଗୋଟେ ନୂଆ ସ୍କୁଲ ତିଆରି ହେଉ। ଆମ ସ୍କୁଲଟି ଫୋନି ବାତ୍ୟାରେ ଭାଙ୍ଗି ଯାଇଥିବାରୁ ଆମେ ବନ୍ୟା ଆଶ୍ରୟସ୍ଥଳୀରେ ପଢ଼ୁଛୁ। ଆମେ ଗୁରୁଜୀ ଗୁରୁମାଙ୍କୁ ବାରମ୍ବାର କହୁଛୁ ଯେ ନୂଆ ସ୍କୁଲ କରିବା ପାଇଁ, ଆମେ ଦାବି କରୁଛୁ ଯେ ଆମର ଗୋଟେ ନୂଆ ସ୍କୁଲ ତିଆରି ହେଉ। ମୋ ରେଜଲ୍ଟ କ'ଣ ସ୍କୁଲ ପିଲା ମାନେ ବାତ୍ୟା ଆଶ୍ରୟସ୍ଥଳୀରେ ଚାକୁଣ୍ଡା ଗଛ ମୂଳେ ବାହାରେ ବରଗଛ ମୂଳେ ବସି ପାଠ ପଢ଼ିବେ, ଏବଂ 5G ରୂପାନ୍ତରିତ ନାଁରେ କୋଟି କୋଟି ଟଙ୍କା ଦୁର୍ନୀତି ବାଟମାରଣା ହେଉଛି, କିନ୍ତୁ ଯେଉଁଠି ସ୍କୁଲ ଘର ନାହିଁ ସଠିକ୍ କଥା ଯାଇଛି ତାକୁ ତୁରନ୍ତ ସେ ବଉଳପଦା ହାଇସ୍କୁଲର ତୁରନ୍ତ 5G ରୂପାନ୍ତରିତ ହେଉ ଏବଂ ଇମିଡିଏଟ୍ କାମ ହେଉ। ଗୋଟିଏ ପଟେ ରାଜ୍ୟରେ ଡଙ୍କ ମୋଡ଼ି ହୋଇ ପଡ଼ିଛି ପ୍ରାଥମିକ ଶିକ୍ଷା, ଏମିତିରେ ଗୁରୁ ଦିବସରେ ଗୁରୁଙ୍କ ଅସନ୍ତୋଷ ଯୋଗୁଁ ରାଜ୍ୟରେ ଶିକ୍ଷା ବ୍ୟବସ୍ଥାର ଭବିଷ୍ୟତ ଏବେ ଆଶଙ୍କା ଭିତରକୁ ଠେଲି ହୋଇଯାଇଛି। ବାଙ୍ଗିରିପୋଷିରୁ ସତ୍ୟଜିତ କାଲିଆ, ନିମାପଡ଼ାରୁ ପ୍ରଦ୍ୟୁମ୍ନ ବେହେରାଙ୍କ ସହ, ଭୁବନେଶ୍ୱରରୁ ସତରୂପା ସାମନ୍ତରାୟଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।